ସମୀର ଦେହର ଦାନ ଅତୁଳନୀୟ, ସେ ଆମର ସାନ ଭାଇ ଗୋଟେ ଥିଲା, ଯେ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା, ତା ପାଇଁ ବନ୍ଦ ହବା ଦରକାର ଥିଲା, କିନ୍ତୁ ତା ବିୟୋଗରେ ଆମେ ସମସ୍ତ ବର୍ବାଦ। ରାଜ୍ୟ ପାଇଁ ତାଙ୍କର ଦାନ ଅତୁଳନୀୟ। କଟକ ସମିତି ମରିଗଲେ କଟକ ବାଲିଯାତ୍ରା ଫଙ୍କସନ ସବୁ ବନ୍ଦ ହେଇଗଲା, ଲୋକ ବହୁତ ମନ ଦୁଃଖ କରି ଫେରୁଛନ୍ତି। ଦୁଃଖ କରନ୍ତୁ, ସମୀର ଦେହର ଦାନ ଅତୁଳନୀୟ, ସେ ଆମର ସାନ ଭାଇ ଗୋଟେ ଥିଲା, ଏକାଠି ଆମେ ବିଧାନସଭାରେ ଏମଏଲଏ ମନ୍ତ୍ରୀ ହେଇଛୁ। ନା, ବନ୍ଦ ହେଇଯିବା ଦରକାର ଥିଲା ନିହାତି, ଯେ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା, ତା ପାଇଁ ବନ୍ଦ ହବା ଦରକାର ଥିଲା। ଯାହା ବନ୍ଦ ହେଇଥିବା ହେତୁ ମୁଁ ଧନ୍ୟବାଦ ଦେଉଛି। ବାଲିଯାତ୍ରା କଟକ ବନ୍ଦ ହେଇଛି, କିନ୍ତୁ ତା ବିୟୋଗରେ ଆମେ ସମସ୍ତ ବର୍ବାଦ। ରାଜ୍ୟ ପାଇଁ ତାଙ୍କର ଦାନ ଅତୁଳନୀୟ। ସେ ଜଣେ ମୋର ପରମ ବନ୍ଧୁ ଥିଲେ, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହେବେ।